ଗୋଟେ ଛୋଟ ସହର ଢେଙ୍କାନାଳ ଭଳି ଗୋଟେ ଛୋଟ ସହର, ସେଠାରୁ ଯାଇ ମାନେ ସେଇଠୁ ହିଁ ବିଜନେସ୍ ସବୁକିଛି ଆପଣଙ୍କର ଷ୍ଟାର୍ଟ ହେଲା। ସେଠୁ ଯାଇ ୱାର୍ଲଡ ୱାଇଡ୍ ଯାହାକି ରହିଛି ଆପଣଙ୍କର ପ୍ରଡ଼କ୍ଟ ୟୁନିଟ୍ ରହିଛି, ସେଥିରେ ଟ୍ରେଣ୍ଡିଂ ୱାନ୍ ମାନେ ଟ୍ରେଣ୍ଡ କରିବା ନମ୍ବର ୱାନ୍ରେ ରହିବା, ଫାର୍ଷ୍ଟ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। କିନ୍ତୁ ଆପଣଙ୍କୁ କେମିତି ଲାଗୁଛି? ମ୍ୟାମ୍ ବହୁତ ଭଲ ଲାଗୁଛି। କେବେ ମାନେ ଇଞ୍ଜିନିୟରିଂ ମୁଁ NIT ରାଉରକେଲାରେ କଲି, ତ କେବେ ଏକ୍ସପେକ୍ଟ କରିନଥିଲି ବିକଜ୍ ମୁଁ ବହୁତ ମିଡ଼ିଲ କ୍ଲାସ୍ ବ୍ୟାକ୍ଗ୍ରାଉଣ୍ଡରୁ ଆସେ। ଟ୍ୱେଲ୍ଥ ଯାଏଁକେ ମୁଁ କେବେ କମ୍ପ୍ୟୁଟର ବି ଧରିନଥିଲି, ତ ଏତେ ଶର୍ଟ ସ୍ପ୍ୟାନ୍ରେ ଏତେ ଜିନିଷ ସବୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି, ତ ବହୁତ ଖୁସି ଲାଗୁଛି। ଆଉ ପ୍ରଡ଼କ୍ଟ ହ୍ୟାଣ୍ଡ ଇଟ୍ସ ବହୁତ ବଡ଼ ଜିନିଷ ଏଇଟା, ବିକଜ୍ ଏଇଟା ବହୁତ ଇଣ୍ଟରନ୍ୟାସନାଲି ରିକଗ୍ନାଇଜ୍ ପ୍ଲାଟଫର୍ମ, ଯେଉଁଠି ୱାର୍ଲଡ ୱାଇଡ୍ କମ୍ପିଟିସନ୍ ହୁଏ ଆଣ୍ଡ ଆମେ ସେଥିରେ ଫାର୍ଷ୍ଟ ହେଇଛୁ, ପ୍ରୋବାବ୍ଲି ଦ ଫାର୍ଷ୍ଟ ଇନ୍ ଇଣ୍ଡିଆ। ଓକେ, କିନ୍ତୁ ଇଏ ଯେଉଁ ମୁଁ ଯେମିତି କହିଲି ଯେ ଗୁଡ୍ ମିଟିଂସ AI, ଇଏ ଜିନିଷ କ'ଣ ସାଧାରଣ ଭାଷାରେ ଗୋଟେ ସାଧାରଣ ଲୋକଟେ କେମିତି ବୁଝିପାରିବ, ଆମ ଦର୍ଶକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ କେମିତି ବୁଝାଇବେ? ତ ଏବେ କୋଭିଡ୍ ପରେ ପ୍ରାୟ ଯେତିକି ସବୁ ଆପଣ ମିଟିଂସ କରୁଥିବେ ୟା ଫିର୍ ସ୍କୁଲରେ ଯେଉଁ କ୍ଲାସେସ୍ ଗୁଡ଼ା ହେଉଛି, ତ ଏଇଟା ସବୁ ଜୁମ୍ ୟା ଫିର୍ ଗୁଗୁଲ୍ ମିଟ୍ ୟା ଫିର୍ ଟିମ୍ସରେ ହେଉଛି। ତ ଆମର ବି ଇନିସିଆଲି ସେଇ ଟାଇପ୍ର ଗୋଟେ ପ୍ରଡ଼କ୍ଟ ଥିଲା, ବଟ୍ ୱିଥ୍ ଦ ଟାଇମ୍ ଆମେ ଆହୁରି ପୋଜିସନିଂ ଚେଞ୍ଜ କଲୁ। ଆମେ ଜୁମ୍, ଗୁଗୁଲ୍ ମିଟ୍ ଆଉ ଟିମ୍ସରେ ଇଣ୍ଟିଗ୍ରେସନ୍ସ ଦେଉଛୁ, ଲାଇକ୍ ସେ ଏଣ୍ଟାୟାର୍ କଲ୍ରେ କ'ଣ କ'ଣ ଡିସ୍କସ୍ ହେଲା ଆପଣ ସେଇଟା ୱିଦିନ୍ 1 ମିନିଟ୍ ଦେଖିପାରିବେ ଆଉ ରିଭ୍ୟୁ କରିପାରିବେ ଯେ ଏଇ ମିଟିଂରେ AI ଡିସ୍କସ୍ ହେଇଥିଲା, ସେଇଟା ଆପଣ ନେକ୍ସଟ ମିଟିଂରେ ଆପଣ ତାକୁ ରିଫର୍ କରିପାରିବେ। ଆମେ ବେସିକାଲି ଗୋଟେ ଲଙ୍ଗ୍ ମିଟିଂକୁ ଆମେ ପୁରା ସମରାଇଜ୍ କରିକି ଗୋଟେ 2 ପାରାଗ୍ରାଫ୍ସରେ ଆମେ ଦେଇଦେଉଛୁ ଯେ AI ଡିସ୍କସ୍ ହେଇଥିଲା, ନେକ୍ସଟ ଷ୍ଟେପ୍ସ AI। ଓକେ, କିନ୍ତୁ ମୁଁ ଯେମିତି ଫାର୍ଷ୍ଟ କହିଲି ଯେ ଢେଙ୍କାନାଳ, ଢେଙ୍କାନାଳରୁ ହିଁ ସବୁକିଛି ଆରମ୍ଭ ହୋଇଥିଲା, କନ୍ସେପ୍ଟ ମାଇଣ୍ଡକୁ କେମିତି ଆସିଲା ଆଉ ପୁରା ଏ ଜର୍ଣ୍ଣିଟା କେମିତି ରହିଥିଲା ଆପଣଙ୍କର ସେତେବେଳେ? ଇନିସିଆଲ ଜର୍ଣ୍ଣିଟା ବହୁତ ଟଫ୍ ଥିଲା, ତାପରେ ବହୁତ ଏକ୍ସାଇଟିଂ ଆଉ ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁକି ବି ମିଳୁଛି, ପ୍ଲସ୍ ଆମେ ଇମ୍ପ୍ଲିମେଣ୍ଟ ବି କରୁଛୁ। ତ ମୁଁ NIT ରାଉରକେଲାରେ କମ୍ପ୍ୟୁଟର ସାଇନ୍ସ 2019 ପାସ୍ ଆଉଟ୍, ତାପରେ ଆମେ ସେଇ ଟାଇମ୍ରେ କୋଭିଡ଼ ହେଇଯାଇଥିଲା, ଯେତେବେଳେ କୋଭିଡ଼ ହେଲା ପୁରା ସମସ୍ତେ ଘରେ ସବୁ ଥିଲେ, ତ ସେଇ ଟାଇମ୍ରେ ପ୍ରଧାନମନ୍ତ୍ରୀ ଆମର ଗୋଟେ କମ୍ପିଟିସନ୍ଟେ ଲଞ୍ଚ କରିଥିଲେ, ଗୋଟେ ଭିଡ଼ିଓ କନ୍ଫରେନ୍ସିଂ କମ୍ପିଟିସନ୍ଟେ ଟୁ କାଉଣ୍ଟର ଚାଇନିଜ୍ ଆପ୍ଲିକେସନ୍ସ ଆଉ ଆତ୍ମନିର୍ଭର ଭାରତକୁ ପ୍ରମୋଟ୍ କରିବା ପାଇଁକି। ତ ଆମେ କିଛି NIT ସାଙ୍ଗ ଆମେ ବହୁତ ଇନ୍ସପାୟାର୍ ହେଲୁ ସେଥିରେ, ଆଉ ଯେହେତୁ ସବୁ କମ୍ପ୍ୟୁଟର ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡରେ ଥିଲୁ, ତ ଆମେ ସେଇ ପ୍ରଡ଼କ୍ଟ ବନେଇବା ଷ୍ଟାର୍ଟ କଲୁ ୱିଥ୍ ଦ ସପୋର୍ଟ ଅଫ୍ NIT ରାଉରକେଲାର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଅଛି FTBI, ତା'ର ଆଉ ଷ୍ଟାର୍ଟଅପ୍ ଓଡ଼ିଶାର ସପୋର୍ଟକୁ ନେଇକି ଆମେ ସେ ପ୍ରଡ଼କ୍ଟଟାକୁ ଆମେ ବନେଇଲୁ। ତା'ପରେ ଆମକୁ କିଛି କିଛି ଆୱାର୍ଡ଼ସ୍ ବି ମିଳିଲା। ତା'ପରେ ଦ ରିଏଲ୍ ଚ୍ୟାଲେଞ୍ଜ ଯେଉଁଟା ସବୁ ଷ୍ଟାର୍ଟଅପ୍ସ ପର୍ଟିକୁଲାର୍ଲି ଫ୍ରମ୍ ଓଡ଼ିଶା ସେମାନେ ଫେସ୍ କରନ୍ତି କି ଆମେ ଷ୍ଟାର୍ଟ କରିଦେଲୁ, ତା'ପରେ ସ୍କେଲ୍ କରିବା, ଆଗକୁ ଟିମ୍ ବନେଇବା, ତା'ପରେ ଫଣ୍ଡସ୍ ଏକ୍ସପେନ୍ସେସ୍ ସେଗୁଡ଼ା ସବୁ ମ୍ୟାନେଜ୍ କରିବାରେ ଆମକୁ କିଛି ଦେଖାଗଲାନି ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ଆମେ ମଲ୍ଟିପଲ୍ ଇନ୍ଫ୍ଲୁଏନ୍ସିଆଲ୍ ଲୋକମାନଙ୍କୁ ଆମେ ସବୁ ରିଚ୍ ଆଉଟ୍ କରିଥିଲୁ।